ମୁଁ କମଳା ରାୟ ମୁଁ ଆସିଛି ବାଲେଶ୍ୱରରୁ। ମୁଁ 3-4 ବର୍ଷ ହେଲା ଟିକେ ଛୋଟ ବିଜନେସ୍ ଟିଏ କରୁଛି। ହେଲେ ମୁଁ ବଡ଼ ବଜାରରୁ ଜିନିଷ ନେଉଥିଲି, ହେଲେ ଏଠି ୟୁଟ୍ୟୁବରେ ଦେଖିକି ଜାଣିଲି ଏଠି ଟିକେ ସୁଲଭ ଦଳରେ ମାଲ ମିଳୁଛି। ସେଥିପାଇଁ ଏଇଠି ଆସିଲି ନୂଆ କରି। ଦେଖିଲି ଅନେକ ଭାଇ ଭଉଣୀ ବାପା ମା ସମସ୍ତେ ଆସିକି ନେଉଛନ୍ତି। ରେଟ୍ ବି ସବୁ ଜିନିଷର କମ୍ ଅଛି ଦେଖୁଛି। ଆଉ ଅନ୍ୟ ଦୋକାନ ତୁଳନାରେ ବଡ଼ ବଜାରରେ ମୁଁ ଅନେକ ଦୋକାନ ବୁଲିଛି, ନେଇଛି 3-4 ବର୍ଷ ହେଲା। ତୁଳନାରେ ଏଠି ଟିକେ ଭଲ ରେଟ୍ ମିଳୁଛି। ଆପଣମାନେ ଓଡ଼ିଶାବାସୀମାନଙ୍କୁ ଦୟାକରି କହୁଛି, ଆପଣମାନଙ୍କର ଯଦି ପ୍ରয়োଜନ ଏଠି ଆସନ୍ତୁ। ଏଠି ଭଲ ମାଲ ମିଳୁଛି, ଅଳ୍ପ ଦାମରେ ମିଳୁଛି। ଆପଣମାନେ ଆସିକି ଆପଣଙ୍କର ବ୍ୟବସାୟକୁ ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ ମ୍ୟାଡ଼ାମ। ଜୟ ଜଗନ୍ନାଥ।